ବିଜେଡି ଦୁର୍ନୀତି ବିରୋଧରେ ଲଢ଼େଇ ଜାରି ରଖିଛି। ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ରାଜ୍ୟ ପରିଷଦ ବୈଠକ ବର୍ତ୍ତମାନ ଅନୁଷ୍ଠିତ ହୋଇଛି, ଚାଲିଛି ବର୍ତ୍ତମାନ ବିଜୁ ଜନତା ଦଳର। ଏବଂ ଏ ରାଜ୍ୟ ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀ କିଛି ସମୟ ତଳେ ଦଳର ନେତା ଏବଂ କର୍ମୀଙ୍କୁ ସମ୍ବୋଧିତ କରିଥିଲେ ଏବଂ ଏ କଥା ସବୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଦଳ ସ୍ତରର କର୍ମଚାରୀଙ୍କଠାରୁ ଆରମ୍ଭ କରି ସଚିବ ପର୍ଯ୍ୟନ୍ତ ସମସ୍ତଙ୍କର ସମ୍ପତ୍ତିର ତାଲିକା ରହିଛି। ବିଜେଡି ଦୁର୍ନୀତି ବିରୋଧରେ ଲଢ଼େଇ ଜାରି ରଖିଛି ଏବଂ କୌଣସି ପ୍ରକାରର ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ଦୁର୍ନୀତି ବିରୋଧରେ ଲଢ଼େଇ ବିଜେଡିକୁ ସାରା ଭାରତରେ ସୁନାମ ଆଣିଦେଇଛି, ଯଶ ଆଣିଦେଇଛି, ଏକଥା ମଧ୍ୟ ସେ କହିଛନ୍ତି। ଅନ୍ୟାୟ ଏବଂ ଅସମାନତା ବିରୋଧରେ ଆମର ଲଢ଼େଇ ଆମେ ଜାରି ରଖିଛୁ। ରାଜ୍ୟ ପରିଷଦ ବୈଠକ ବିଜୁ ଜନତା ଦଳର ଅନୁଷ୍ଠିତ ହେଉଛି। ଆଉ କିଛିଦିନ ପରେ ବିଜୁ ଜନତା ଦଳ ନିଜର ଚବିଶତମ ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ଯାଉଛି। ସେଥିପାଇଁ ବୈଠକ ଏଇ ଅନୁଷ୍ଠିତ ହେଉଛି। କାର୍ଯ୍ୟକାରିଣୀ ବୈଠକ ପରେ ଆଜି ରାଜ୍ୟ ପରିଷଦ ବୈଠକ ଅନୁଷ୍ଠିତ ହେଉଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ତଳେ ସମ୍ବୋଧନ କରିଥିଲେ ଦଳର ନେତା ଏବଂ କର୍ମୀମାନଙ୍କୁ। ଏବଂ ଏହି କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସାରା ଦେଶରେ ଏବେ ବିଜୁ ଜନତା ଦଳର ଗୋଟିଏ ସ୍ୱତନ୍ତ୍ର ପରିଚୟ ରହିଛି। ଖାସ୍ କରି ଅନ୍ୟାୟ ଏବଂ ଅସମାନତା ବିରୁଦ୍ଧରେ ଯେଉଁ ଲଢ଼େଇ ରହିଥିଲା ତାକୁ ଜାରି ରଖିଛି। ପ୍ରାକୃତିକ ବିପର୍ଯ୍ୟୟ ବିରୁଦ୍ଧରେ ବିଜୁ ଜନତା ଦଳ ମଧ୍ୟ ପ୍ରତିଶ୍ରୁତିବଦ୍ଧ ରହିଛି ଲୋକମାନଙ୍କୁ ସେବା ଯୋଗାଇବାରେ, ଏବଂ ତଳ ସ୍ତରରେ ମଧ୍ୟ ଏ ବାବଦରେ କାମ କରିଚାଲିଛି। ଏଡିଟର ଜି ଓଡ଼ିଶା ଜଜାତି ମହାନ୍ତି ମୋ ସହିତ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜଜାତି, ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ପଷ୍ଟ ବାର୍ତ୍ତା ଯେ ବିଜୁ ଜନତା ଦଳ ନିଜର ଆଭିମୁଖ୍ୟ ପ୍ରତ୍ୟେକଟି କ୍ଷେତ୍ରରେ ସ୍ପଷ୍ଟ କରିଚାଲିଛି। ପ୍ରଥମ ଦିନରୁ ଯେବେ ଦଳ ଗଠନ ହୋଇଥିଲା, ଯେବେ ଦଳ 2000 ଶାସନ କ୍ଷମତାକୁ ଆସିଥିଲା, ଦୀର୍ଘ ବର୍ଷ ଧରି ଦଳ ସବୁବେଳେ ତୃଣମୂଳ ସ୍ତରରେ ଲୋକମାନଙ୍କ ସହିତ ରହିଛି, ଲୋକମାନଙ୍କ ପାଇଁ କେନ୍ଦ୍ରରେ ମଧ୍ୟ ଲଢ଼େଇ ଜାରି ରଖିଛି ତାଙ୍କର ହକ୍ ପାଇଁ, ଏବଂ ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ସବୁବେଳେ ଠିଆ ହୋଇଛି। ଦେଖନ୍ତୁ ସୁନନ୍ଦନ, 24 ଦଳ ପଦାର୍ପଣ କରିବାକୁ ଯାଉଛି, ଯାହା ଆମେ କହୁଛେ ଯୌବନ ଛୁଇଁଲା ବିଜେଡିକୁ। ଯୌବନରେ ପଦାର୍ପଣ କରିବା ପରେ ଆଭିମୁଖ୍ୟ ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ଆଉ ଶାଣିତ ହେଉଛି। ଆପଣ ଯୁବ ଜନତା ଦଳ କାର୍ଯ୍ୟକାରୀ ବୈଠକରେ ଦେଖିଲେ ଆପଣ ସୁପ୍ରିମୋଙ୍କ ସ୍ପଷ୍ଟ ମତ, ସ୍ପଷ୍ଟ ଆଭିମୁଖ୍ୟ, ଜାତୀୟ ଦଳ ଓଡ଼ିଶାର କିଛି ଉନ୍ନତି କରିପାରିବେ ନାହିଁ, କାରଣ ଜାତୀୟ ଦଳମାନେ ଓଡ଼ିଶାକୁ ଗୁରୁତ୍ୱ ଦିଅନ୍ତି ନାହିଁ, ଓଡ଼ିଶାର ଭାଷା ସାହିତ୍ୟ ସଂସ୍କୃତି ପରମ୍ପରା ଏସବୁକୁ ଉଜ୍ଜୀବିତ କରି ରଖିବା ପାଇଁ ଆଞ୍ଚଳିକ ଦଳ ହିଁ ପ୍ରକୃତ ଦଳ ଯିଏ ଓଡ଼ିଶାକୁ ଆହୁରି ଆଗକୁ ନେଇପାରିବ। ତେଣୁ ବିଜୁ ଜନତା ଦଳ ସେହି ଦିଗରେ କାମ କରୁଛି। ଜାତୀୟ ଦଳକୁ ସିଧାସଳଖ ନାଁ କରିଥିଲେ ନବୀନ, ଏବଂ ଆଜି ଯେଉଁଭଳି ବାର୍ତ୍ତା ଦେଲେ ଆପଣ ଦେଖୁଥିବେ, ସରପଞ୍ଚଙ୍କ ଠାରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମ୍ପତ୍ତି ତାଲିକା ଦେବେ। 5T ଆଉ ମୋ ସରକାର ଇଏ ଆସିବା ପରେ ଆପଣ ଅନୁଭବ କରୁଥିବେ କିଛି ଦିନ ହେଲାଣି ଦୁର୍ନୀତି ବିରୋଧରେ ଆଭିମୁଖ୍ୟ ନବୀନ ସରକାରଙ୍କର ଅଧିକ ଶାଣିତ ହୋଇଛି। ପ୍ରତିଦିନ କିଏ ନା କିଏ ଭିଜିଲାନ୍ସ ଦ୍ୱାରା ଟ୍ରାପ୍ ହେଉଛନ୍ତି, ପ୍ରତ୍ୟେକ ଦିନ ଦୁର୍ନୀତି ବିରୋଧରେ ସଂଗ୍ରାମ ସଂଘର୍ଷ ଚାଲିଛି। ତେଣୁ ଏକ ସ୍ୱଚ୍ଛ ପରିବେଶ, ସ୍ୱଚ୍ଛ ରାଜନୀତି ଏବଂ ସ୍ୱଚ୍ଛ ନେତା ଏଭଳି ଦେବା ପାଇଁ ପ୍ରୟାସ କରୁଛନ୍ତି ନବୀନ ପଟ୍ଟନାୟକ, କାରଣ ଓଡ଼ିଶାବାସୀଙ୍କର ଭରସା ହେଉଛନ୍ତି ନବୀନ ବାବୁ। ଏକଥା ବିଜୁ ଜନତା ଦଳ ଯାହା ଚାରିଆଡେ ପ୍ରଚାର କରୁଛି ତାକୁ ବାସ୍ତବରେ ପ୍ରତିପାଦିତ କରିବା ପାଇଁ ନବୀନ ବାବୁଙ୍କର ଆଜି ଯୋଉ ଆଭିମୁଖ୍ୟ, ଆଜି ଯୋଉ ଆହ୍ୱାନ, ଇଏ ଏକ ନୂଆ ଦିଗ ବିଜେଡିକୁ ଦେବ ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ବିଜେଡି ଏବେ କ୍ୟାଡର ଭିତ୍ତିକ ଦଳ ହେଲାଣି, 24 ପହଞ୍ଚିଲାଣି, ଏ ଯାଏଁ କୌଣସି ପରାଜୟର ସାମ୍ନା କରିନାହିଁ ବିଜୁ ଜନତା ଦଳ। ନବୀନ ବାବୁଙ୍କ ନାଁରେ ଭୋଟ ଅଛି, ନବୀନ ବାବୁ ଯାହା କହୁଛନ୍ତି ତାହା କରିକି ଦେଖାଉଛନ୍ତି, କଥାରେ ନୁହେଁ କାମରେ ବିଶ୍ୱାସ କରୁଛନ୍ତି, ଏସବୁ କଥା ଓଡ଼ିଶାବାସୀଙ୍କୁ ଛୁଇଁଛି। ତେଣୁ ଆଜି ଯୋଉ କଥା କହିଛନ୍ତି ସରପଞ୍ଚଙ୍କ ଠାରୁ ମୁଖ୍ୟମନ୍ତ୍ରୀ ସମସ୍ତେ ସମ୍ପତ୍ତି ତାଲିକା ଦେବେ, ସେ ରାଜନୀତି ଆସିଲେ ଏକ ପ୍ରକାର ବ୍ୟବସାୟ ବୋଲି ଯୋଉ ଚର୍ଚ୍ଚା ହଉଥିଲା, ରାଜନୀତି ଆସିଲେ ପୁରା ପୁରା ଟଙ୍କା ରୋଜଗାର କରିବାର ମାଧ୍ୟମ ହଉଥିଲା, ଏଇ ଯୋଉ ଚର୍ଚ୍ଚାକୁ ସବୁଠାରୁ ବଡ କଥା ଯାହା ଦେଖିବା ପାଇଁ ମିଳୁଛି, ଏବେ ଆଭିମୁଖ୍ୟ ସ୍ପଷ୍ଟ କରିଦେଉଛନ୍ତି ଯେ ପ୍ରକୃତରେ ଆମ ଲଢେଇ କାହାକୁ ନେଇଥିଲା, ଏବଂ ଓଡ଼ିଶାବାସୀଙ୍କ ସହିତ ଆମେ ପ୍ରତ୍ୟେକଟି କ୍ଷେତ୍ରରେ ଆମେ ରହିଛୁ, ଆଗକୁ ବି ରହିବୁ, ଏବଂ ଦଳର ସାଂଗଠନିକ ସ୍ଥିତିରେ କିଭଳି ଭାବରେ ସୁଦୃଢ଼ ଆସିବ ସେ ତ ଅଲଗା କଥା ଦଳ ଭିତ୍ତିରେ, କିନ୍ତୁ ତା ସହିତ ସବୁଠାରୁ ବଡ଼ କଥା ହେଉଛି ଓଡ଼ିଶାବାସୀଙ୍କର ସ୍ୱାର୍ଥ, ଯେଉଁଥିପାଇଁ ବିଜୁ ଜନତା ଦଳ ନିଜର ଲଢ଼େଇ ଜାରି ରଖିଥିଲା। ଏକଥା ଆଜି ମୁଖ୍ୟମନ୍ତ୍ରୀ ଦୋହରାଇଛନ୍ତି, ଆଉ ଏକଥାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଏ ଲଢ଼େଇ ଆଗାମୀ ସମୟରେ ମଧ୍ୟ ଜାରି ରହିବ, ଓଡ଼ିଶାର ସ୍ୱାର୍ଥକୁ ସର୍ବାଗ୍ରେ ରଖି।